ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳ ଲାଲଗଡ଼ରେ ଉଡ଼ିଲା ତ୍ରିରଙ୍ଗା ପତାକା। ପ୍ରଥମ ଥର ପାଇଁ ମାଓଗଡ଼ରେ ଶୁଭିଲା ଭାରତ ମାତା କି ଜୟର ଧ୍ୱନି। ଯେଉଁ ଅଞ୍ଚଳରେ ତ୍ରିରଙ୍ଗା ପତାକା ଉଡ଼ାଇବା ପାଇଁ ପୋଲିସ ଭୟ କରୁଥିଲା, ଆଜି ଏଥିରେ ସଫଳ ହୋଇଛି। ଦୀର୍ଘ ବର୍ଷ ହେଲା ତ୍ରିରଙ୍ଗା ବଦଳରେ ମାଓବାଦୀଙ୍କ କଳା ପତାକା ଉଡ଼ୁଥିଲା, ହେଲେ ଆଜି ସକାଳୁ ଏସ୍ପି ଶ୍ରୀ ହୃଷିକେଶ ଡି ହଲାରୀ ମାଓଗଡ଼ରେ ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। ହାନ୍ତାଳଗୁଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପର ପ୍ରତିଷ୍ଠା ବେଳେ ତ୍ରିରଙ୍ଗା ଉଡ଼ାଇ ସେହି ଅଞ୍ଚଳବାସୀଙ୍କୁ ଓ ସୁରକ୍ଷା ବାହିନୀକୁ ସମ୍ବୋଧିତ କରିଥିଲେ।